ଏହି ପାଞ୍ଚଟି ରାଶିର ଲୋକଙ୍କ ଜୀବନରେ 2020ରେ ଆସିବ ଅନେକ ପରିବର୍ତ୍ତନ, ମିଳିବ ଶୁଭଫଳ ଓ ସଫଳତା। 2020ରେ ବହୁ ଲୋକଙ୍କ ପାଇଁ ଏଭଳି ଅନୁଭବ ନେଇ ଆସିବ ଯାହାକି ତାକୁ ଜୀବନ ସାରା ମନେ ରହିବ। ଆସନ୍ତୁ ଜାଣିବା 2020ରେ କେଉଁ ରାଶିର ଭାଗ୍ୟ ଉଜ୍ଜ୍ୱଳ ରହିବ। 2020ରେ ପାଞ୍ଚଟି ରାଶି ଶୁଭଫଳ ପ୍ରଦାନ କରିବ ଓ ଏହା ତାଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଆସନ୍ତୁ ଜାଣିବା ଏହି ସବୁ ରାଶି ଗୁଡ଼ିକ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନମ୍ବର ୱାନ୍, ମକର ରାଶି। ଆଗାମୀ ବର୍ଷ ଆପଣଙ୍କ ଜୀବନରେ ଭଲ ସମୟ ଆସୁଛି। ଗତ ବହୁ ବର୍ଷ ଭିତରେ ଆପଣ ଯେଉଁ ଲକ୍ଷ୍ୟ ପାଇବାକୁ ଚାହୁଁଥିଲେ ତାହା 2020ରେ ମିଳିଯିବ। ଆପଣଙ୍କ ବହୁ ବର୍ଷର ପରିଶ୍ରମ ଆଗାମୀ ବର୍ଷ ସଫଳ ହେବ। ଶିକ୍ଷା ଓ ସନ୍ତାନ ଦୃଷ୍ଟିରୁ 2020ରେ ରାହୁର ପ୍ରଭାବ ଭଲ ରହିବ। ଧନ ପ୍ରାପ୍ତି ପାଇଁ 2020 ଆପଣଙ୍କ ପାଇଁ ଖୁବ୍ ଭଲ ଯୋଗ। ନିଜର ଜୀବନସାଥୀ ସହିତ ନିକଟତା ବୃଦ୍ଧି ପାଇବା ସହ ଜୀବନରେ ଥିବା ସବୁ କଷ୍ଟ ଦୂର ହୋଇଯିବ। ନମ୍ବର ଟୁ, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଜୀବନର ସବୁ କ୍ଷେତ୍ରରେ 2020 ଶୁଭଫଳ ପ୍ରଦାନ କରିବ, କିନ୍ତୁ ଏହି ବର୍ଷ ଆର୍ଥିକ ସ୍ଥିତି ଅନ୍ୟ ବର୍ଷ ତୁଳନାରେ ଭଲ ରହିବ। ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିବ ନାହିଁ। କୌଣସି ସ୍ଥାନରେ ପୁଞ୍ଜିନିବେଶ କଲେ ବିନା ଚିନ୍ତାରେ କରନ୍ତୁ। ଦାମ୍ପତ୍ୟ ଜୀବନ ଖୁବ୍ ରୋମାଣ୍ଟିକ୍ ରହିବ। ବୃହସ୍ପତିଙ୍କ ପ୍ରଭାବ କାରଣରୁ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ କାହା ସହ ରିଲେସନ୍ସିପ୍ରେ ନଥାନ୍ତି ସେମାନେ 2020ରେ ନିଜର ଜୀବନସାଥୀ ପାଇଁ ପାରିବ। ନମ୍ବର ଥ୍ରୀ, ବୃଷରାଶି। ବୃଷରାଶିର ଲୋକଙ୍କୁ ଖୁବ୍ ଶୀଘ୍ର ପରିବର୍ତ୍ତନ ଭଲ ଲାଗେନି, କିନ୍ତୁ 2020ରେ ପରିବର୍ତ୍ତନ ଆପଣଙ୍କ ପାଇଁ ଖୁବ୍ ଭଲ ପ୍ରମାଣିତ ହେବ। ବୃହସ୍ପତି ଓ ଶନି ଆପଣଙ୍କ ପାଇଁ ଖୁବ୍ ଭାଗ୍ୟଶାଳୀ ପ୍ରମାଣିତ ହେବ। ନୂଆ ବର୍ଷରେ ଆପଣଙ୍କ ଜୀବନରେ ପ୍ରେମ ଏବଂ ଅର୍ଥ ଦୁହିଁଙ୍କୁ ନେଇକି ଆସିବ। ବର୍ଷ ଆରମ୍ଭରୁ ଅଳ୍ପ ଚିନ୍ତା ଓ ସମସ୍ୟା ଅନୁଭବ ହେଲେ ମଧ୍ୟ ସାରା ବର୍ଷ ଭଲ ରହିଛି। 2020ରେ ବୃଷରାଶିର ଲୋକଙ୍କୁ ମନପସନ୍ଦର ଜୀବନସାଥୀ ମିଳିବେ। ନମ୍ବର ଫୋର୍, ସିଂହରାଶି। ସିଂହରାଶି ସହିତ ଭାଗ୍ୟ ଥାଏ କିମ୍ବା ନଥାଏ, କିନ୍ତୁ ଏହି ରାଶିର ଲୋକେ ଷ୍ଟାର୍ମାନଙ୍କ ଭଳି ଜୀବନ ବିତାଇଥାନ୍ତି। ଏହି ରାଶିର ଲୋକମାନେ ଯେଉଁଠାକୁ ଯାଆନ୍ତି ବିନା ପରିଶ୍ରମରେ ଚର୍ଚ୍ଚାରେ ରହିଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ଖୁବ୍ ଆକର୍ଷଣୀୟ ରହିଥାଏ ଓ ଲୋକମାନେ ତାଙ୍କ ଆଡ଼କୁ ପ୍ରଭାବିତ ହୋଇଥାନ୍ତି। ଆଗାମୀ ବର୍ଷ ସେମାନଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ। ଏହା ସହିତ 2020 ସିଂହରାଶିର ଲୋକଙ୍କ ପାଇଁ ରୋମାଞ୍ଚ ଭରା ରହିବ। ନମ୍ବର ଫାଇଭ, ଧନୁରାଶି। ଧନୁରାଶିର ଲୋକ ଖୁବ୍ ରୋମାଞ୍ଚକର ହୋଇଥାନ୍ତି। ଧନୁରାଶିର ଲୋକଙ୍କୁ କୌଣସି ସୀମାରେ ବାନ୍ଧିବା ସମ୍ଭବ ନୁହେଁ। ସେମାନେ ଯାହା ଭାବନ୍ତି ତାହା କରିକି ଦେଖାନ୍ତି। ସେମାନଙ୍କୁ ଠିକ୍ ଭାବରେ ଜଣାଥାଏ ରାସ୍ତାରେ ଆସୁଥିବା ବାଧାକୁ କିଭଳି ଦୂର କରିହେବ। 2020ରେ ଧନୁରାଶିର ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିବ, ଯେଉଁଥିରେ ସେ ଗତ କିଛି ଦିନ ହେବ ପଡ଼ି ରହିଛନ୍ତି। ଏହି ବର୍ଷ ସେମାନେ ନିଜର ଜୀବନରେ ତାଳମେଳ ରଖିବାର ସଫଳ ହେବେ, କ୍ୟାରିୟରରେ ସଫଳତାର ଶିଖର ହାସଲ କରିବେ। ଆଗାମୀ ବର୍ଷ ଧନୁରାଶି ଲୋକ ନିଜର ପାର୍ଟନର ସହିତ ସମ୍ପର୍କରେ ମଧୁରତା ରଖିପାରିବେ। ସାଥୀ ସହିତ ଥିବା ଏତେ ଦିନର ଦୂରତ୍ୱ ଶେଷ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।